ଆଜ୍ଞା ମାନେ ଜୁହାର, ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ ଚ୍ୟାନେଲର ଆଉ ଗୋଟେ ୟୁଟ୍ୟୁବ ଭିଡ଼ିଓ। ତ ଆପଣମାନଙ୍କୁ ମୁଇଁ ଆଜିର ଭିଡ଼ିଓରେ ଜବ୍ ଅପଡ଼େଟ୍ ଦେମି, ଯେନ୍ଟାକି SSC ଷ୍ଟାଫ୍ ସିଲେକ୍ସନ୍ କମିସନ୍, ଯେନ୍ଟାକି ଆପଣଙ୍କର ଲାଗି ବହୁତଟେ ବଡ଼ ସୁବର୍ଣ୍ଣ ସୁଯୋଗ ହେ, ଯେନ୍ଥିରେ କି ଆପଣ ଆଜିର ଭିଡ଼ିଓରେ ଜାଣିପାରିବେ ଯେ କେତେଟା ପୋଷ୍ଟ ବାହାରିଛେ, କେଁ କେଁ ପୋଷ୍ଟ ବାହାରିଛେ ଆଉ କେନ୍ ରିକ୍ୱାରମେଣ୍ଟ ହେ, SSC ର କେନ୍ ରିକ୍ୱାରମେଣ୍ଟ ହେ, ସେ ବାବଦରେ ଆଜିର ଭିଡ଼ିଓଟା ଜାଣିବି। ତ ଭିଡ଼ିଓକେ ଲାଷ୍ଟ ତ ଦେଖୁନ୍ ଆଉ ଭିଡ଼ିଓ ରୂପରେ ନିଜର ଭଲ ଭଲ କମେଣ୍ଟ କରୁନ୍। ତ ଦେଖୁନ୍, ମୁଇଁ ଯେନ୍ ଅଫିସିଆଲ ନୋଟିଫିକେସନ୍ଟା ରଖିଛେ ସେ ଅଫିସିଆଲ ନୋଟିଫିକେସନ୍ଟା ମୁଇଁ ଆପଣମାନଙ୍କୁ ଶୋ କରିଦେଉଛେ। ଯେନ୍ ଅଫିସିଆଲ ନୋଟିଫିକେସନ୍ରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଦିଆହେଇଛେ ଯେ ପୋଷ୍ଟ କାଣା ହେ ଆଉ ପୋଷ୍ଟ କେନ୍ତିକରି ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ ଇନୁ ଗୋଟେ ଯେନ୍ଟା ପୋଷ୍ଟ ଦେଖୁନ୍, ଡେଟ୍ ଅଫ୍ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଯେନ୍ଟାକି ଆପଣ ଅନଲାଇନ୍ ଆପ୍ଲିକେସନ୍ଟା ଦେଇପାରିବେ ତାର୍ ଡେଟ୍ଟା ହେଉଛେ କେମେ ଆପଣ ଦେଖିଦେଉନ୍। ଯେନ୍ଟାକି ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ ହେଉଛେ 29/12/2020 ଷ୍ଟାର୍ଟ ହେଇକରି 31/1/2021 ତକ୍ ସରି ହେଉଛେ, ଯେନ୍ଟାକି ଆପଣ 11/30 ତକ୍ କରିପାରିବେ। ଆଉ 2/2 ମାନେ 2 ମାସର ଫେବୃଆରୀ ମାସର 2 ତାରିଖ ତକ୍ ଆପଣ ପେମେଣ୍ଟ କଟେଇପାରିବେ। ଆଉ ଅଫଲାଇନ୍ ଚାଲାଣ୍ଟା 4/2/2021 ତକ୍ ଆପଣ କଟେଇପାରିବେ। ତାର୍ ସାଙ୍ଗେ ଆଉ କାଣା ଅଛେ ଦେଖୁନ୍, ଆପଣମାନେ ଏକ୍ଜାମିନେସନ୍ ସେଡ୍ୟୁଲ୍ଟା ଅଛେ ସେଟା 29/5/2021 ନୁ 7/6/2021 ତକ୍ ହେବା। ତ ଏଇଟା ଥିଲା ଆପଣମାନେ କେମେ ଆପ୍ଲାଏ କରିବେ ଆଉ କେମେ ପେମେଣ୍ଟ କଟିପାରିବେ ଓ କେମେ ଏକ୍ଜାମ୍ ହେବା ସେ ବାବଦରେ। ତ ଆମେ ଯଦି ଆଗ୍କେ ବଢ଼ମା ଦେଖୁନ୍, ଏନୁ ଏନୁ ଆଉ ଗୋଟେ କଥା ଦେଇଛି ଦେଖୁନ୍, ଆପଣମାନେ ଯେତେବେଳେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଟୁ ହ୍ୟାଭ୍ ଏ ୱାର୍କ ଫୋର୍ସ ହୁଇଜ୍ ରିଫ୍ଲେକ୍ଟ ଜେଣ୍ଡର ବାଲାନ୍ସ ଆଣ୍ଡ ଓମେନ୍ କ୍ୟାଣ୍ଡିଡେଟ୍ସ ଆର୍ ଏନକରେଜ୍ ଟୁ ଆପ୍ଲାଏ, ମାନେ ଓମେନ୍ସ କ୍ୟାଣ୍ଡିଡେଟ୍ସ ବି ଆପ୍ଲାଏ କରିପାରିବେ। ଯେନ୍ଟାକି ଦେଖିବାର୍କେ ଗଲେ ଦେଖୁନ୍, କେଁ କେଁ ପୋଷ୍ଟ ଅଛି ମୁଇଁ ଆପଣମାନଙ୍କୁ କହିଦେଉଛେ। ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର, ତାପରେ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଫିସର, ଯେନ୍ଟାକି ଇଣ୍ଡିଆନ୍ ଅଡ଼ିଟ୍ ଆଣ୍ଡ ଆକାଉଣ୍ଟାଣ୍ଟ ଡିପାର୍ଟମେଣ୍ଟ ଅଣ୍ଡର CNAG ଯେନ୍ଟା ଯାଏସି ସେ ମାନେ ଭିତରେ ଯାଉଛେ। ତାର୍ ସାଙ୍ଗେ ଦେଖୁନ୍, ଏଇଟା ଗଲା ଫିଜିକାଲ ଯଦି ଡିଜେବିଲିଟି ଅଛେ ବୋଲେ ସେମାନେ ବି କରିପାରିବେ। ତାର୍ ସାଙ୍ଗେ ଦେଖୁନ୍, ଇନୁ ଅଛେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଇଣ୍ଟେଲିଜେନ୍ସ ବ୍ୟୁରୋ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ମିନିଷ୍ଟ୍ରି ଅଫ୍ ରେଲୱେ, ତାପରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଯେନ୍ଟା AFHQ, ତାପରେ ଦେଖୁନ୍ ଆସିଷ୍ଟାଣ୍ଟ ଯେନ୍ଟାକି ଆପଣଙ୍କର ଟୋଟାଲ ଅଦର ମିନିଷ୍ଟ୍ରିଜ୍ ଆଣ୍ଡ ଡିପାର୍ଟମେଣ୍ଟ ଅର୍ଗାନାଇଜେସନ୍, ଟୋଟାଲ ଏନ୍ତିକରି ଦେଖବାର୍କେ ଗଲେ ଟୋଟାଲ 16ଟା ଦେଖୁନ୍ ସବ୍ ଇନ୍ସପେକ୍ଟର ପୋଷ୍ଟ ବି ଅଛେ, ଯେନ୍ଟାକି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ ତରଫରୁ ଅଛେ। ତାର୍ ସାଙ୍ଗେ ସାଙ୍ଗେ ଦେଖୁନ୍, ଆପଣ ଯଦି ଦେଖିବେ ଯେନ୍ଟାକି ଇନ୍ସପେକ୍ଟର, ଯେନ୍ଟାକି ଦେଖୁନ୍ ଆପଣଙ୍କର ନାର୍କୋଟିକ୍ ଡିପାର୍ଟମେଣ୍ଟରେ ଅଛେ, ଇନ୍ସପେକ୍ଟର ପୋଷ୍ଟ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟରେ ବି ଅଛେ। ତାର୍ ସାଙ୍ଗେ ଦେଖୁନ୍ ଆପଣଙ୍କର ଦରମା କେତେ ଅଛେ ମୁଇଁ ଆପଣମାନଙ୍କୁ ହେବାର ଭୁଲି ଯାଇଥିଲି। ତ ଦରମା ଦେଖୁନ୍ ପେ ଯେନ୍ଟା ଆମର ସେଭେନ୍ ପେ କମିସନ୍ ସେଭେନ୍ରେ ଯେନ୍ଟାକି ସେଭେନ୍ ପେ କମିସନ୍ ସେଥିରୁ ଅଛେ 44,900 ମିନିମମ୍ 44,900 ଦରମା ଓ ମ୍ୟାକ୍ସିମମ୍ ଦରମା ହେଉଛେ 142,400। ତାପରେ ଆଉ କାଣା ଅଛି ଦେଖୁନ୍, ତାପରେ ଯେନ୍ ସେକେଣ୍ଡ କ୍ୟାଟେଗୋରିର ପୋଷ୍ଟ ଅଛେ ସେଟା ଦେଖୁନ୍ ଆସିଷ୍ଟାଣ୍ଟ, ଯେନେ ଆମର 35,400 ଷ୍ଟାର୍ଟ କରି 112,400 ତକ୍ ଆପଣଙ୍କର ଅଛି। ତାପରେ ଦେଖୁନ୍ ଏଇଟା ମାନେ ଟୋଟାଲ ଅଛି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଡିଭିଜନାଲ ଆକାଉଣ୍ଟାଣ୍ଟ, ସବ୍ ଇନ୍ସପେକ୍ଟର, ଜୁନିୟର ଷ୍ଟାଟିଷ୍ଟିକାଲ ଅଫିସର ଏଇଟା ଅଛେ। ତ ଆପଣଙ୍କର କେତେ ଥାର୍ଡ଼ ନମ୍ବରରେ ଅଛେ ଦେଖୁନ୍, ଯେନ୍ଟାକି ଆମର ପେ 5 ସ୍କେଲର ଅଛେ, ଯେନ୍ଟାକି ଦେଖୁନ୍ 29,200 ରୁ 92,300, ଯେନ୍ଟାକି ଟୋଟାଲ ଦେଖବାର୍କେ ଗଲେ ଦେଖୁନ୍ ଅଡ଼ିଟର ଯେନ୍ଟାକି ଅଡ଼ିଟର ଅଫିସର ଅଣ୍ଡର CAG ଅଦର ମିନିଷ୍ଟ୍ରି ଡିପାର୍ଟମେଣ୍ଟ, ଅଡ଼ିଟର ଅଫିସର ଅଣ୍ଡର CGDA, ଆକାଉଣ୍ଟାଣ୍ଟ ଯେନ୍ଟାକି ଅଫିସର ଅଣ୍ଡର CNGA, CAG, ଆଉ ଆକାଉଣ୍ଟାଣ୍ଟ ଜୁନିୟର ଆକାଉଣ୍ଟାଣ୍ଟ ଅଦର ମିନିଷ୍ଟ୍ରି ଏଇଟା ଅଛେ। ତାପରେ ଦେଖୁନ୍ ପେ 4 ସ୍କେଲ ଯେନ୍ଟା ଅଛେ ସେଟା 25,500 ଷ୍ଟାର୍ଟ ହେଇକରି ଆପଣଙ୍କର 81,100 ତକ ଅଛେ, ଯେନ୍ଟାକି ଟୋଟାଲ 4ଟା ପୋଷ୍ଟ ଅଛେ, ସିନିୟର ସେକ୍ରେଟେରିଏଟ ଆସିଷ୍ଟାଣ୍ଟ, ତାପରେ ଟ୍ୟାକ୍ସ ଆସିଷ୍ଟାଣ୍ଟ ଯେନ୍ଟାକି CBIC ଅଛେ, ସବ୍ ଇନ୍ସପେକ୍ଟର ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ନାର୍କୋଟିକ୍ରେ ଅଛେ। ତାପରେ ଦେଖୁନ୍ ଆପଣଙ୍କର ଯେନ୍ ଡିଜାବିଲିଟି ମାନେ ବି ଅଛେ, ଯଦି ବ୍ଲାଇଣ୍ଡନେସ୍ ଓ ଲୋ ଭିଜନ୍ କିମ୍ବା ଏମର୍ଜେନ୍ସି ବି ଅଛେ, ଇନୁ ଆପଣମାନେ ଆପ୍ଲାଏ କରିପାରିବେ। ଇନୁ ଦେଖୁନ୍ ଅଛେ ଅପସନ୍, ଆପଣମାନେ ଦେଖିଦେବେ। ତାପରେ
ଆପଣଙ୍କର ଆଉ କାଣା କ୍ୱାଲିଫିକେସନ୍ ଅଛି ଦେଖି ନେମା। ଦେଖନ୍ କ୍ୱାଲିଫିକେସନ୍ କାଣା ଅଛି ମୁଁ କହିଦେଉଛେ। ଦେଖନ୍ ଏଜ୍ ରିଲାକ୍ସେସନ୍ ଅଛି ଯେନେ ଏସ୍ ସି ଏସ୍ ଟି ବାଲଗଲେ 5 ବଛର, ଓ ବି ସି ବାଲଗଲେ 3 ବଛର, ପି ଡବ୍ଲୁ ଡି ଯେନେ ରିଜର୍ଭ ସେମାନେ ଗଲେ 10 ବଛର, ପି ଡବ୍ଲୁ ଡି ଓ ବି ସି ବାଲକ ଲାଗି 13 ବଛର, ପି ଡବ୍ଲୁ ଡି ଯେନେ ଫିଜିକାଲି ହ୍ୟାଣ୍ଡିକେପ୍ ଅଛନ୍ ତାଙ୍କର ଲାଗି ଅଛି ଏସ୍ ସି ଏସ୍ ଟି 15 ବଛର, ଏକ୍ସ ସର୍ଭିସ୍ ମ୍ୟାନ୍ 3 ବଛରର ଅଛେ। ତାପରେ ଦେଖୁନ୍ ଯେନ୍ଟାକି ଡିଫେନ୍ସ ପର୍ସନାଲ ଡିଜାବିଲିଟି 3 ବଛର ଅଛେ, ତାପରେ ଡିଫେନ୍ସ ପର୍ସନାଲ ଯେନ୍ଟାକି ଡିଫେନ୍ସ ପର୍ସନାଲ ସେମାନେ ଏସ୍ ସି ଏସ୍ ଟି ହେଇଥିଲେ 8 ବଛରର ଏଜ୍ ରିଲାକ୍ସେସନ୍ ଅଛି। ଏଇଟା ତ ଗଲା ଏଜ୍ ରିଲାକ୍ସେସନ୍। ତାପରେ ଦେଖୁନ୍ କ୍ୱାଲିଫିକେସନ୍ ଅଛେ ଯେନ୍ଟାକି ମୁଁ ଆପଣମାନଙ୍କୁ କହିଦେଉଛେ। ଦେଖୁନ୍ କ୍ୱାଲିଫିକେସନ୍ କାଣା ଅଛେ, ଆପଣଙ୍କର କ୍ୱାଲିଫିକେସନ୍ ଦେଖୁନ୍ ପୋଷ୍ଟ ମାନେ ସରି ଗ୍ରାଜୁଏସନ୍ ଆପଣଙ୍କର କ୍ୱାଲିଫିକେସନ୍ ସବୁବେଳେ ମାଗିଛି, କିନ୍ତୁ ଗ୍ରାଜୁଏସନ୍ ଆପଣଙ୍କର କ୍ୱାଲିଫିକେସନ୍ ଯେନ୍ଟା ବି ଦେଖିବେ ସବୁବେଳେ କ୍ୱାଲିଫିକେସନ୍ ହିଁ ଆପଣଙ୍କର ମାଗିଛି, ଗ୍ରାଜୁଏସନ୍ଟା ମାଗିଛି, ବ୍ୟାଚଲର୍ ଡିଗ୍ରୀ ଡିଗ୍ରୀ ଯେନ୍ଟାକି ଆପଣମାନଙ୍କୁ ସବୁବେଳେ ମାଗିଛେ। ତ ଆପଣମାନେ କେନ୍ଦ୍ରରେ ପୋଷ୍ଟ ମାନେ ଆପ୍ଲାଏ କରିପାରିବେ, ଦେଖୁନ୍ ଏସ୍ ଏସ୍ ସି ଯେନ୍ ଆମର ଅଫିସିଆଲ ୱେବସାଇଟ୍ ଅଛି ଆପଣମାନେ ଜାଣିଥିବେ, ଏସ୍ ଏସ୍ ସି .nic.in କେ ଯୋଗରେ ଆପଣମାନେ ଏଇ ପୋଷ୍ଟକେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କୁ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ PDFର ଲିଙ୍କ ଦେଇଦେବି, ଆପଣମାନେ ସେନୁ ଯାଇକରି ଡାଉନଲୋଡ଼ କରିଦେବେ ଆଉ ଭଲ ଭାବେ ପଢ଼ିକରି ପୋଷ୍ଟଟାକି ଆପ୍ଲାଏ କରିଦେବେ। ତ ରହୁଛେ, ଫେର୍ କିଛି ନୂଆ ଅପଡ଼େଟ୍ ନେଇକରି ଆସିବି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।